ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିନୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ମିନୁ ଏକ୍ସପ୍ରେସକୁ। ସାବିତ୍ରୀ ବ୍ରତ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ କିଛି ସାବିତ୍ରୀ ବ୍ରତ ପାଇଁ ବିଧି କହିବା ପାଇଁ ଯାଉଛି। ସାବିତ୍ରୀ ବ୍ରତ ଓଡ଼ିଶାର ଏକ ପୁରାତନ ବ୍ରତ। ଏହି ବ୍ରତକୁ ସଧବା ନାରୀମାନେ ପାଳନ କରନ୍ତି। ଏହି ବ୍ରତକୁ ଲକ୍ଷ୍ମୀନାରାୟଣକୁ ପୂଜା କରାଯାଏ କିମ୍ବା ବରଗଛକୁ ପୂଜା କରାଯାଏ। ଏହି ବ୍ରତ ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ ପାଇଁ ପୂଜା କରାଯାଏ। ଏହି ବ୍ରତରେ କିଛି ସାମଗ୍ରୀ ଶାଢ଼ୀ, ଶଙ୍ଖା, ଚୁଡ଼ି, ଅଳତା, ସିନ୍ଦୁର, ବିଭିନ୍ନ ପ୍ରକାର ଷ୍ଟେସନାରୀ ଆଉ ଭୋଗ ହେବ ପାଇଁ ଫଳ, କଦଳୀ, ଆପେଲ, ଅଙ୍ଗୁର, ନଡ଼ିଆ, ବିଭିନ୍ନ ପ୍ରକାରର ଫଳ ଲାଗେ। ଆଉ ମାଆଙ୍କ ପାଖରେ ଚନ୍ଦନ, କଳା ସିନ୍ଦୁର, ଅଗୁର, ଧୂପ, ଦୀପ, କର୍ପୂର ଲଗାଯାଏ। ଗଙ୍ଗା ଜଳରେ ଲକ୍ଷ୍ମୀନାରାୟଣ କିମ୍ବା ବରଗଛଙ୍କୁ ଦିଆଯାଏ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସାବିତ୍ରୀ ବ୍ରତର ପୁରାଣ ବହି ରଖାଯାଏ। ପୂଜା କରିବା ସମୟରେ ସାବିତ୍ରୀ ବ୍ରତ ବହି ପଢ଼ାଯାଏ, ପୁଷ୍ପାଞ୍ଜଳି ଦିଆଯାଏ। ଦିଆଯାଇଲା ପରେ ବ୍ରତ ସମ୍ପୂର୍ଣ୍ଣ ହୁଏ। ବ୍ରତଟାକୁ ବନ୍ଧାଯାଏ। ଲୁଗା ଜାମା ପିନ୍ଧିକରି ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ। ତାପରେ ସ୍ୱାମୀଙ୍କୁ ପୂଜା କରାଯାଏ। ସେଇ ଯେଉଁ ଭୋଗ ଲାଗିଥାଏ, ସ୍ୱାମୀଙ୍କ ହାତରୁ ସେ ଭୋଗ ଗ୍ରହଣ କରାଯାଏ। ବ୍ରତ ସରିଲା ପରେ ରାତିକୁ ପଣା କିମ୍ବା ଫଳ ଖାଇ ରୁହାଯାଏ। ତାପର ଦିନକୁ ବ୍ରତ ଉଝାଯାଏ। ବେଶ କିଛି ମୁଁ ଜାଣିନି, ଯେତିକି ଜାଣିଥିଲି ମୁଁ ଆପଣମାନଙ୍କୁ କହିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ବାଏ ବାଏ ଅଲ୍ ଫ୍ରେଣ୍ଡ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।